জয় জগন্নাথ আসা করে সমস্তে ভালরে থাকবে তো আমি যে পিজিটি সম্বন্ধে আলোচনা করলে তা সম্পর্কের আজ যে রীতি যুগ সম্পর্ক আমার কিছু কাব্যকৃতি আমি আলোচনা করে তা সম্বন্ধে এ দ্বিতীয় ভিডিও সে দ্বিতীয় ভিডিওরে কে অনেক দেখা কেউ কাব্য আই কাব্যকার বা কাব্যকৃতি তা কন সম্বন্ধে জাঁয়া আস আলোচনাটি আগে নেওয়া কৃপা সিন্ধু দাশ ଆମେ ଦେଖିଥିଲେ କୃପାସିନ୍ଧୁ ନାଁରେ ଆଉ ଜଣେ ଥିଲେ ତ ଏ କୃପାସିନ୍ଧୁ ଦାସ ଯିଏକି ବ୍ରଜ ବିହାର ଲେଖାକ କାବ୍ୟର ଲେଖକ ସେମିତି କେଶବ ରାଜ ହରିଚନ୍ଦନ ରସସିନ୍ଧୁ ସୁଲକ୍ଷଣା ରସସିନ୍ଧୁ ସୁଲକ୍ଷଣା ମନେ ଲେଖ ଭୀମାଧିବର ମନେ ରଖିବ ଭୀମାଧିବର ବାରମ୍ବାର କୁସିନା ଆସେ କପଟ ପାସା କପଟ ପାସା ହେଲା ଭୀମାଧିବରଙ୍କର ଆଉ ଦଶଟି ଛାନ୍ଦରେ ଅଛି ତ ମନେ ରଖିବ ଦଶଟି ଛାନ୍ଦରେ ପ୍ରଥମେ ଗଜାନନ୍ଦଙ୍କର ବନ୍ଦନା ଓ ପରେ ଏ କାବ୍ୟରେ ଶାଳ ବନ୍ଦନା ଦେଖାଯାଏ ଯଦୁମଣି ରାଉତରାୟ କବି କଳ୍ପଦ୍ରୁମ ଏହା ଏକ ଅଳଙ୍କାର ଶାସ୍ତ୍ର ଆଠଟି ପ୍ରକାଣ୍ଡ ଅଧ୍ୟାୟରେ ରଚନା ଏଥିରେ ଦେଖିବାକୁ ମିଳେ ସେମିତି ଦାସରଥୀ ଦାସ ଦାସରଥୀ ଦାସ ବ୍ରଜ ବିହାର ଏହା ପ୍ରତ୍ୟେକ ଛନ୍ଦକୁ ବୋଲି ବୋଲି କୁହାଯାଏ ମନେ ରଖିବ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ତାଙ୍କର ସାଂସାରିକ ନାମ ଥିଲା ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର ସାଂସାରିକ ନାମ ଥିଲା ସାଧୁ ଚରଣ ଓତା ସେ ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ତାଙ୍କର ନାମର ପରିବର୍ତ୍ତନ ହେଇଛି ଗଜପତି ମହାରାଜା ବୀରକିଶୋର ଦେବଙ୍କ ଠାରୁ ସେ କବି ସୂର୍ଯ୍ୟ ବ୍ରହ୍ମା ପଦବୀ ପାଇଥିଲେ ମନେ ରଖ କାହାଙ୍କ ଠାରୁ ନା ବୀରକେଶର ବୀରକିଶୋର ମହାରାଜା ବୀରକେଶର କେଶରୀ ଦେବଙ୍କ ଠାରୁ ସେ କବି ସୂର୍ଯ୍ୟ ବ୍ରହ୍ମା ଉପାଧି ପାଇଥିଲେ ତାଙ୍କର ରଚନା ତାଙ୍କର ରଚନା ଲଳିତ ଲୋଚନା ଲଳିତ ଲୋଚନା ଯୁଗଳ ରସାମୃତ ଲହରୀ ଯୁଗଳ ରସାମୃତ ଲହରୀ ଯୁଗଳ ରସାମୃତ ଭଉରୀ ଦୁଇଟା ମନେ ରଖ ଯୁଗଳ ରସାମୃତ ଲହରୀ ଯୁଗଳ ରସାମୃତ ଭଉରୀ ପ୍ରେମ ତରଙ୍ଗିନୀ ପ୍ରେମ ତରଙ୍ଗିନୀ ତତ୍ଵ ତରଙ୍ଗିଣୀ ତତ୍ଵ ତରଙ୍ଗିଣୀ ପ୍ରେମ କଳ୍ପଲତା ନାମ ଚିନ୍ତାମଣି ଚୌର ଚିନ୍ତାମଣି ନିଷ୍ଠା ନୀଳମଣି ମନେ ରଖ ନିଷ୍ଠା ନୀଳମଣି ଚିଟାଉ ଚନ୍ଦ୍ରୋଦୟ ଚିଟାଉ ଚନ୍ଦ୍ରୋଦୟ ସଙ୍ଗୀତ ସଦାନନ୍ଦ ସଙ୍ଗୀତ ସଦାନନ୍ଦ ପ୍ରେମ ଚିନ୍ତାମଣି ଶ୍ରୀକୃଷ୍ଣ ଚୈତନ୍ୟ ରସାମୃତ ସାଗର ଏ ଯେଉଁ ନାଲି ଗାରରେ ମୁଁ ଷ୍ଟିକ୍ ଟିକ୍ ମାରିଦେଇଛି ବା ଷ୍ଟାର୍ କରିଦେଇଛି ସେ ଷ୍ଟାର୍ ଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି মি তুৰু বাজী শ্ৰী কিশোৰ বাজি শ্ৰী কিশোৰ তৰ গুৰু সদানন্দৰ গুৰু মনে ৰখিবমি আন দাস ভক্তচৰণ দাস এটা পৰিচিত থাকিবৰ গৃহস্থ জীৱনৰ নাম থকা বৈৰাগী চৰণ পট্টনা ধৰ্মৰ্তন কৰি নাম ভক্তচৰণ দাস ମଧାଚାର୍ଯ୍ୟ ସମ୍ପ୍ରଦାୟରେ ସେ ବୈଷ୍ଣବ ଥିଲେ କୋଶ୍ଚେନ୍ ଆସିପାରେ ତାଙ୍କର ଗୃହସ୍ଥ ନାମ କ'ଣ ଥିଲା ବୈରାଗୀ ଚରଣ ପଟ୍ଟନାୟକ ମଧାଚାର୍ଯ୍ୟ କେଉଁ ସମ୍ପ୍ରଦାୟର ସେ ବୈଷ୍ଣବ ଥିଲେ ମଧାଚାର୍ଯ୍ୟ ତାଙ୍କର ଆରାଧ୍ୟ ଦେବତା କିଏ ବୃନ୍ଦାବନ ଚନ୍ଦ୍ର ମଥୁରା ମଙ୍ଗଳ ତାଙ୍କର ସର୍ବଶ୍ରେଷ୍ଠ ରଚନା ମନେ ରଖିବ କୋଶ୍ଚେନ୍ ଆସେ ମଥୁରା ମଙ୍ଗଳ ତାଙ୍କର ସର୍ବଶ୍ରେଷ୍ଠ ରଚନା ଏହି ରଚନାଟି ତିରିଶଟି ଛାନ୍ଦ ତିରିଶଟେ ଛାନ୍ଦରେ ରଚିତ ମନ ଶିକ୍ଷା କଳା କଳେବର ଚୌତିଶା ବହୁ ଫେମସ ମନବୋଧ ଚୌତିଶା ଦୈବଶାସ୍ତ୍ର ଓ ଗୋପମଙ୍ଗଳ ଏହି ଦୁଇଟି କାବ୍ୟ ଅପ୍ରକାଶିତ ଆମକୁ ଜଣାପଡ଼େ ସେମିତି ଆସୁଛନ୍ତି ଗଜପତି ଜଗନ୍ନାଥ ନାରାୟଣ ଦେବ ଗଜପତି ଜଗନ୍ନାଥ ନାରାୟଣ ଦେବ ବୃନ୍ଦାବନ ବିହାର ବା ଶ୍ରୀ ବୃନ୍ଦାବନ ଚନ୍ଦ୍ର ବିହାର ବୋଲି ଆମେ ଜାଣିଛୁ পুরুষোত্তম অনঙ্গ ভীমদেব কৃষ্ণ কে তরঙ্গিণী মনে রুষোত্তম অনঙ্গ ভীমদেব কৃষ্ণ কে তরঙ্গিণী রামচন্দ্র পট্টনাকর হারাবতী অনুরাগবতী দুইটি ছন্দকাব্য মনে রক রামচন্দ্র পট্টনাকর হারাবতী অনুরাগবতী এ দুইটি ছন্দকাব্যমি আসছেন ব্রজনাথ বড়জে না বড় যে না তাঁর রাজাধি কে কলানিধি তা রচনা যা কি ষোল ছশিষ্ট ବିଦେଶ ଅନୁଚିନ୍ତା ଦଶ ପୁଇ ଗୋପୀ ବିଳାସ ଶ୍ୟାମ ରାସ ଉତ୍ସବ ଯାହାକି ସ ଆଧ୍ୟକ୍ଷରେ ବାରଟି ଛାନ୍ଦରେ ରଚିତ ବିଚକ୍ଷଣା ଯାହାକି ଦଶ ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ ଅମ୍ବିକା ବିଳାସ ଅ ଆଧ୍ୟକ୍ଷରେ ରଚିତ ସେମିତି ତାଙ୍କ ଚତୁର ବିନୋଦ ଚତୁର ବିନୋଦ ତୁମେ ପଢ଼ିଛ ସମସ୍ତେ ଚତୁର ବିନୋଦ ଚାରିଟି ବିନୋଦର କଥା କୁହାଯାଇଛି ହ୍ରାସ ରସ ନୀତି ପ୍ରୀତି କେତେବେଳେ କେତେବେଳେ ତୁମକୁ ସିରିଏଲି କୁହାଯାଇଥିବ ସଜାଓ ହାସ ରସ ନୀତି ପ୍ରୀତି ତାଙ୍କର ଅନେକ ରଚନା ହେଲା ଗୁଣ୍ଡିଚା ବିଜେ যা কি হিন্দী ৰচনা মন ৰখ গুণ্ডিচা বিজে তৰ হিন্দী ৰচনা সমৰ তৰং তাৰপৰা আংশী বল্লভ গোস্বামী কি বংশী বল্লভ গোস্বামী মোগল তামছা মনে ৰক্ষ মোগল তামছা লিখিত ৰূপ প্ৰদান কৰিলে মোগল তামছাৰ ইয় কলা ওড়িশাৰ ভদ্ৰ ଓ ଆଖପାଖ ଅଞ୍ଚଳରେ ଆମକୁ ଦେଖିବା ମିଳେ ବଂଶୀ ବଲ୍ଲଭ ଗୋସ୍ୱାମୀ ମୋଗଲତାମସା ମନେ ରଖ ପୁସା ଆସେ ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ ମନେ ରଖ ପୀତାମ୍ବର ଦାସଙ୍କର ନୃସିଂହପୁରାଣ ଯାହାଟି ଯାହାର ସାତଟି ଭାଗ ପ୍ରତ୍ୟେକ ଭାଗର ନାମ ରତ୍ନାକର ଏହା ଶେଷ ପ୍ରକାଶ ବୋଲି ଏହା ଏହା ତାଙ୍କର ଶ୍ରେଷ୍ଠ ପ୍ରକାଶ ବୋଲି ସେ ପ୍ରକାଶ କରନ୍ତି ଏଗୁଡ଼ିକ ଯେଉଁ ଅନ୍ୟଗୁଡ଼ିକ ବ୍ରହ୍ମପୁରାଣ କ୍ରୋମପୁରାଣ ବରାହପୁରାଣ మార్కండ పురాణ ఈ పురాణ గుడి కౌ పురాణ రే పత్రీ కర ఆ పత్ర పత్రమంత్రి పత్రమంత్రి ఏ రచనా గంటే బ్రహ్మ పురాణ బ్రహ్మ పురాణ నారద పురాణ మార్కండ పురాణ ఏ సు కన కంత్రి ఆ ପଦ୍ମନାଭ ଶ୍ରୀଚନ୍ଦନ ତାଙ୍କର ଶଶୀ ରେଖା ଏହା ଛତିଶୀ ଛାନ୍ଦ ଆ ଏକ କାଳ୍ପନିକ କାବ୍ୟ ଭଞ୍ଜଙ୍କର ଲାବଣ୍ୟବତୀ ଦ୍ୱାରା ବହୁ ଭାବରେ ଏଇ କାବ୍ୟ ଆମକୁ ପ୍ରଭାବିତ ହେବାର ଦେଖାଯାଏ ବହୁ ଭାବରେ ପ୍ରଭାବିତ କାହାଙ୍କର ନା ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟ ଦ୍ୱାରା ତାଙ୍କର ଅନ୍ୟ ଏକ ରଚନା ହେଉଛି ପଦ୍ମନାଭ ଶ୍ରୀଚନ୍ଦନଙ୍କର ଇଚ୍ଛାବତୀ ଏ ଇଚ୍ଛାବତୀ କାବ୍ୟ ଆଉ ଜଣେ କବି ଲେଖିଛନ୍ତି ଯିଏକି ରୀତିଯୁଗର ପ୍ରଥମ କବି ଆମେ ପ୍ରଥମ ଯେଉଁ ଭିଡିଓ କରିଥିଲେ ତା ସମ୍ବନ୍ଧରେ ଦେଖିଥିଲେ ଧନଞ୍ଜୟ ମହଜଙ୍କର ଇଚ୍ଛାବତୀ ସେମିତି ଆଉ ସେହିପରି ଏକ ରଚନା ହେଉଛି ଚାଟ ଇଚ୍ଛାବତୀ ଯାହାକି ବନମାଳି ଦାସଙ୍କର ରଚନା ମନେ ରଖିବ ଇଚ୍ଛାବତୀ ହେଲା ଧନଞ୍ଜୟ ମହଜଙ୍କର ଚାଟ ଇଚ୍ଛାପତି ହେଲା ବନମାଳି ଦାସଙ୍କର ଇଚ୍ଛାପତୀ ଆଉ ଜଣେ ଲେଖୁଛନ୍ତି ଯିଏକି ପଦ୍ମନାମ ଶ୍ରୀଚନ୍ଦନ ରାମ ଦାସଙ୍କର ଆସିବ ରାମ ଦାସଙ୍କର ଦାଢତ୍ୟ ଭକ୍ତି ରସାମୃତ ଏହା ନବାକ୍ଷରୀ ଛାନ୍ଦରେ ରଚିତ ସେମିତି କୃଷ୍ଣ ଚନ୍ଦ୍ର ସିଂହ ଯିଏକି ମୂଳ ମହାଭାରତ ଅନୁବାଦ କରିବା କ୍ଷେତ୍ରରେ ସେ ପ୍ରଥମ ଓଡ଼ିଆ ରାଧା ବିରହ ଚୌତିଷ ତାଙ୍କର ରଚନା ମନେ ରଖିବ ମୂଳ ମହାଭାରତ ଅନୁବାଦ କରିବା କ୍ଷେତ୍ରରେ ପ୍ରଥମ ଓଡ଼ିଆ ହଉଛନ୍ତି କୃଷ୍ଣଚନ୍ଦ୍ର ସିଂହ ସେମିତି ଅରକ୍ଷିତ ଦାସ କିଏ ଆସୁଛନ୍ତି ନା ଅରକ୍ଷିତ ଦାସ ମନେ ରଖ ଅରକ୍ଷିତ ଦାସ କୋଶ୍ଚନ ବାରମ୍ବାର ସେ ଅରକ୍ଷିତ ଦାସ ମହିମଣ୍ଡଳ ଗୀତା ଅରକ୍ଷିତ ଦାସଙ୍କର ବନମାଳି ଦାସଙ୍କର ସଂଜ୍ଞା ତାଙ୍କର ଥିଲା ପଟ୍ଟନାୟକରୁ ସେ ଦାସ ପାଲଟି ଯାଇଛନ୍ତି ତାଙ୍କର ମନେ ରଖ ସୁଚିତ୍ର ରାମାୟଣ ଗୋଟିଏ ଆପାତ ମନେ ରଖ ସୁଚିତ୍ର ରାମାୟଣ ଆଉ ତ ଜାଣିଛ ବନମାଳା ଦାସ ବନମାଳୀ ଦାସ ସମ୍ପର୍କରେ ତମର ପେପର ଟୁ ରେ ଅଛି ଆଭୁ କଳା ଶ୍ରୀମୁଖ ଜଗନ୍ନାଥ ହେ କିଛି ମାଗୁନାହିଁ ତତେ ଦୀନବନ୍ଧୁ ଦଇତାରୀ ମଣିମା ହେୁ ମାଗୁଣୀ ମୋର ସେମିତି ତ୍ରିପୁରା ଦାସଙ୍କର ରାମକୃଷ୍ଣ କେଳି କହ୍ଲ ରାମକୃଷ୍ଣ କେଳି କହ୍ଲ ଏହା ଅଠେଇଶଟି ଛାନ୍ଦରେ ଅଛି ତ କୃଷ୍ଣ ନୃସିଂହ ପଟ୍ଟନାୟକଙ୍କର ଚୌପଦୀ ଚନ୍ଦ୍ରୋଦୟ ଚୌପଦୀ ଚନ୍ଦ୍ରଦୟ ଶରଣ ଦାସଙ୍କର ଚାଚେରୀ ଲୀଳା ଶରଣ ଦାସଙ୍କର ଚାଚେରୀ ଲୀଳା ଅଭିମନୁ ସାମନ୍ତ ସ୍ୟାହଙ୍କ ଅଭିମନ୍ୟୁ ସାମନ୍ତ ସ୍ୟାହନଙ୍କ ରଚନା ଦେଖିବା ଯଦି ବାଘ ଗୀତ ଚଢ଼େଇ ଗୀତ ବଲେ ହଉଟି ଗୀତ ପ୍ରେମ ଚିନ୍ତାମଣି ପ୍ରେମ କଳା ରସବତୀ ୟାଙ୍କ ସମ୍ବନ୍ଧରେ ତୁମର ବିଶେଷ ଆଲୋଚନା ଅଛି ପେପର ଟୁରେ ତାପରେ ବି ମୁଁ ଏଠି ସମ୍ୟକ ଆଲୋଚନା ରଖିଛି ତାଙ୍କର ଗୁରୁ ହେଉଛନ୍ତି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ମନେ ରଖ ଅଭିମନ୍ୟୁ ସାମନ୍ତସିଆଙ୍କ ଗୁରୁ ହେଉଛନ୍ତି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଯିଏକି ତାଙ୍କର ଶିକ୍ଷାଗୁରୁ ମଧ୍ୟ ଥିଲେ ଆଉ ଦୀକ୍ଷାଗୁରୁ ମଧ୍ୟ ଥିଲେ ଏଇ ତିନୋଟି ରଚନା ବାଘ ଗୀତ ଚଢ଼େଇ ଗୀତ ବଲେ ହୁ ଗୀତ ଏହି ତିନୋଟି ଗୀତ ତାଙ୍କର ଚଉଦ ବର୍ଷ କେଉଁଠାରେ କେଉଁଟା ତୁମେ ବାର ବର୍ଷ ପାଇବ ସେ ସମୟରେ ରଚନା ବୋଲି ସେ କହୁଛନ୍ତି ତାଙ୍କର ପ୍ରେମ ଚିନ୍ତାମଣି ଯାହାକି ସତରଶହ ଅଠାଅଶୀରୁ ଅଣାନବେ ମସିହା ଏହା ଏକ ପୌରାଣିକ କାବ୍ୟ ଏଠି ସେଠି ଏଥିରେ ଅଠଷଠିଟି ଛାନ୍ଦ କେତୋଟି ଅଠଷଠି ଛାନ୍ଦ ରହିଛି ସେମିତି ତାଙ୍କର ପ୍ରେମକଳା ଅଠରଶହ ସତରଶହ ଅଣାନବେରୁ ନବେ ମସିହାରେ ରଚନା ଏହା ଏକ କାଳ୍ପନିକ କାବ୍ୟ ରସବତୀ ସତରଶହ ଏକାନବେରୁ ବୟାନବେ ଏହା ଏକ କାଳ୍ପନିକ କାବ୍ୟ ସେମିତି ସୁଲକ୍ଷଣା ସତରଶହ ଛୟାନବେ ରଚନା ଏକ ପୌରାଣିକ କାବ୍ୟ ଦେଖ ଛନ୍ଦ ଗୁଡ଼ିକ ମନେ ରଖ କେମିତି ନା ପ୍ରେମକଳା ଚଉଷଠି ଦେଖାହେଇଛି ରସବତୀ ବତିଶ ତାର ଅଧା ସୁଲକ୍ଷଣା ତାର ଅଧା ଷୋହଳ ମନେ ରହିଲା ତିନିଟିକୁ ମନେ ରଖିବା ପାଇଁ ଟ୍ରିକ୍ ହେଲା ଚଉଷଠି ବତିଶ ଷୋହଳ ଆମେ ଚଉଷଠି ଜିବି ୟୁଜ୍ କରୁଛୁ ପ୍ରେମ କଳା ବତିଶ ଜିବି ୟୁଜ୍ କରୁଛୁ ରସପତି ପାଇଁ ସୁଲକ୍ଷଣା ଷୋହଳ ଜିବି ମନେ ରଖିଲା ଛାନ୍ଦ ବିମିତି ତୁମେ ମନେ ରଖ ପ୍ରେମକଳା ଚଉଷଠି ଛାନ୍ଦ ବିଶିଷ୍ଟ ରସପତି ବତିଶ ଛାନ୍ଦ ବିଶିଷ୍ଟ ସୁଲକ୍ଷଣା ତାଙ୍କର ଷୋହଳ ଛାନ୍ଦ ବିଶିଷ୍ଟ ଏହି ରସପତି କାବ୍ୟଟି ଲାଭବତ୍ତିର ଅନୁକରଣରେ ରଚନା କରିଥିବାର ଜଣାଯାଏ ତାଙ୍କର ଅନ୍ୟ ଏକ ରଚନା ହେଉଛି ବିଦଗ୍ଧ ଚିନ୍ତାମଣି ବିଦଗ୍ଧ ଚିନ୍ତାମଣି ଯାହାକି ସେ ଛୟ ଛୟାନବେଟି ଛାନ୍ଦ ଆମକୁ ଦେଖିବାକୁ ମିଳେ କିନ୍ତୁ ସେ ଇଚ୍ଛା ପ୍ରକାଶ କରିଥିଲେ ଶହେ ଆଠଟି ଛାନ୍ଦରେ ଏହାକୁ ସମାପ୍ତ କରିବା ପାଇଁ ମନେ ରଖିବା ତାପରେ ଆସୁଛନ୍ତି ନୀଳମ୍ବର ନୀଳାମ୍ବର ବିଦ୍ୟାଧର ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି ନୀଳମ୍ବର ନୀଳାମ୍ବର ବିଦ୍ୟାଧରଙ୍କର ପ୍ରସ୍ତାବ ଚିନ୍ତାମଣି ଇଏ ଥିଲା ରୀତିଯୁଗର କାବ୍ୟ କାବ୍ୟକାର ଓ କାବ୍ୟ ସମ୍ପର୍କରେ ସମ୍ୟକ ଆଲୋଚନା ଆଉ କିଛି କାବ୍ୟକାର ଅଛନ୍ତି ଚେଷ୍ଟା କରିବି ଆଉ ଗୋଟିଏ ଭିଡ଼ିଓରେ ସେ ସମ୍ପୂର୍ଣ୍ଣ ରୀତିଯୁଗର ଯେଉଁ କାବ୍ୟକୃତି ଅଛି ବା କାବ୍ୟକାର ଅଛନ୍ତି ତାଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବା ପାଇଁ ବା ପୂର୍ଣ୍ଣାଙ୍ଗ କରିବା ପାଇଁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନଙ୍କ ଚ୍ୟାନେଲଟିକୁ ନୂଆଥିଲେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଆଉ ସେୟାର୍ କରିବାକୁ ସାଙ୍ଗସାଥିମାନଙ୍କ ସହିତ ଭୁଲିବେ ନାହିଁ ଧନ୍ୟବାଦ